ସରକାରଙ୍କ ଆଡ଼କୁ ଇଙ୍ଗିତ କରୁଛନ୍ତି, କିନ୍ତୁ ସରକାର ତ ଚାହୁଁଛନ୍ତି ଯେ ମହିଳାଙ୍କୁ ସଶକ୍ତ କରିବା ପାଇଁ। ବିନିତା ମ୍ୟାଡ଼ମ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ବିନିତା ମ୍ୟାଡ଼ମ୍, ଆପଣ ପୁରା ଘଟଣାକୁ ଜାଣିଲେଣି କ'ଣ ହେଇଛି, କିନ୍ତୁ ଏପରି ଘଟଣା ଗୋଟେ ବାଣପୁରରେ ନୁହେଁ। ସରକାର କିନ୍ତୁ କହୁଛନ୍ତି ମହିଳାଙ୍କୁ ସଶକ୍ତ କରିବା ପାଇଁ ସେମାନଙ୍କୁ 3 ଲକ୍ଷ ଟଙ୍କା ଲେଖାଏଁ ବିନା ସୁଧରେ ଲୋନ୍ ଦେଉଛନ୍ତି ଏ SHG ଗ୍ରୁପକୁ। ପାଖାପାଖି ରାଜ୍ୟରେ ଗତ ବର୍ଷ ଥିଲେ 7 ଲକ୍ଷ, ଏବେ 8 ଲକ୍ଷ ସଂଖ୍ୟା ହେଲାଣି। ତ ଏଠି ଯେଉଁ ଜୁଲମ ଆରମ୍ଭ ହୋଇଛି ଗୋଟିଏ ପରିବାର ଉପରେ, ଆକୁ ଆପଣ କେମିତି ଦେଖୁଛନ୍ତି? ପ୍ରଥମେ ତ କହିବାକୁ ଯାଉଛି ଯେ ଏପଟେ ଯୋଉ ଅତ୍ୟାଚାର ହଉଛି ଏମିତି ହେବା କଥା ନୁହଁ। ତାଙ୍କର କୌଣସି ଅଧିକାର ନାହିଁ କି ସେ କୌଣସି ଲୋକଙ୍କୁ ଏମିତି ପ୍ରକାର ଟର୍ଚର କରିବେ। କୌଣସି SHG ଗ୍ରୁପର ଏଇ ଅଧିକାର ନାହିଁ। ଆମେ ଗୋଟେ ଉଦାହରଣ ଦଉଛି, ଗୋଟେ ଆମେ ଯଦି ଆମେ ଗୋଟେ ବ୍ୟାଙ୍କରୁ ବି ଲୋନ୍ ଆଣୁଛୁ, ତାହେଲେ ତାର ବି କିଛି ଗାଇଡଲାଇନ୍ ଅଛି। ବ୍ୟାଙ୍କ କେମିତି ତାର ଋଣ ଓସୁଲ କରିବ, ତାଙ୍କର ଗାଇଡଲାଇନ୍ ହିସାବରେ ଯାଆନ୍ତି। ଯଦି SHG ଗ୍ରୁପ ଋଣ ଦଉଛନ୍ତି, ତାହେଲେ ସେ ତାଙ୍କର ଗାଇଡଲାଇନ୍ କୁ ଫଲୋ କରିକିରି ପଇସା କେମିତି ଓସୁଲ କରିପାରିବେ ସେଇ ହିସାବରେ ସେ ଲେଖାପଢା କରିକିରି ଦେଇଥିବେ, ଯାହା ଦେଇଥିବେ ଲୋନ୍। ଯଦି ଏମିତି ଯାଇକିରି ମରାପିଟା କରୁଛନ୍ତି, ଏଇଟା ତ ପୁରା ଗୁଣ୍ଡାଗର୍ଦ୍ଦି କରୁଛନ୍ତି। ପ୍ରଥମେ ତ ପୁରୁଷମାନେ ଗୁଣ୍ଡାଗର୍ଦ୍ଦି କରୁଥିଲେ, ଏବେ ମହିଳାମାନଙ୍କର ଗୁଣ୍ଡାଗର୍ଦ୍ଦି ଆରମ୍ଭ ହେଇଗଲାଣି। ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଭବାନୀପାଟଣାର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଯେତେବେଳେ ଲକଡାଉନ ଟାଇମ୍ରେ ବହୁତ ଗୁଡା ଜାଗାରେ ଏ SHG ଗ୍ରୁପର ମା ଭଉଣୀ ନାହିଁ, କେତେ ଗୁଣ୍ଡାଗର୍ଦ୍ଦି କରିକିରି କେତେ ଲୋକ ଯାଇକିରି ସେଇଠିକୁ ଯାଇକିରି ଜବରଦସ୍ତି ପଇସା ପତ୍ର ମାଗୁଛନ୍ତି। ଆପଣ ଗଣମାଧ୍ୟମରେ ବି ଦେଖେଇଛନ୍ତି, ଏଇଟା ଆମେ ସମସ୍ତେ ଜାଣିଛୁ। SHG ଗ୍ରୁପ ଗଢା ହେଇଛି ମା ଭଉଣୀ ମାନଙ୍କୁ ସାହାଯ୍ୟ କରିବା ପାଇଁ, କିନ୍ତୁ ଏମାନେ ତ ଗୋଟେ ଗୁଣ୍ଡାଗର୍ଦ୍ଦି କରୁଛନ୍ତି। ଏମାନେ ମା ଭଉଣୀକୁ କଣ ସାହାଯ୍ୟ କରିବେ? ଏଇ ପ୍ରକାର କୌଣସି ନିୟମ ନେଇକି ଯାଇକିରି କାହା ଘର ସାମ୍ନାରେ ସେମାନେ ପାଟିତୁଣ୍ଡ କରିବେ, ତାଙ୍କୁ ମରାତ୍ମକ ଆକ୍ରମଣ କରିବେ, ତାଙ୍କ ଘର ସାମ୍ନାରେ ବ୍ୟାନର ଲଗେଇବେ, ପୋଷ୍ଟର ଲଗେଇବେ, ଏ ଅଧିକାର ଏମାନଙ୍କୁ ଦେଲା କିଏ?